प्रिय सहिरे श्रीकृष्ण केमिति नाटकटिया लिखिले कवि सम्राट उपेन्द्र भंज। अच्छा खुड़की चौपदी रे वर्णित खुड़की खुड़की नहीं ना खुड़की कौन कहिले कवि कोन प्रिय सहिरे आहा धन माली रे अच्छा टंका थाली रे आहा नंद सुत बड़ छोइला प्रिय सहिरे धन माली रे गेला माली रे नंद सुत बड़ छोइला जसवंती नारी मन की बिचारी जसवंती नारी मन की बिचारी दिने कठिन कहिला प्रिय सहिरे धन माली रे नंद सुत बड़ छोइला कवि कौन बोली कहउचंदी मैं कोन दिने राधा कहउचंदी दूती को श्रीकृष्ण केमिति नटकटिया पुरुष अच्छा कौन कले मैं श्रीकृष्ण कोन कले राधा कहिले दूती को हां हां वो दूती हां कौन होइति से दिन घटना सुनो कोन ना हेची कौन होला से दिन कोन ना देव सोईरी तात भ्रात धरी गो तात भ्रात धरी धानुजा को जानते देखिला देव सोईरी तात भ्रात धरी गो तात भ्रात धरी धानुजा को जानते देखिला कवि कौन बोली कहले मैं कोन कहिले ना देवस्वईरी तात भ्रात धरी भानुजा को जानते देखिला अच्छा देवस्व अर्थात देवता मानकर ईश्वर किए मैं इंद्र स्वर्गर इंद्र देवस्व ऐरी अर्थात इंद्रंकर ऐरी किए मैं इंद्रजित इंद्रजित हां इंद्रजित तात किए रावण रावण रो भाई किए मैं कुंभकर्ण ए मैं कुंभ की माठिया अच्छा माठिया धरी राजा कोटे प्रवेश हेले कोठी ना भानु जाको जानते देखिला अच्छा भानु बोलते सूर्य हां हां सूर्यंकर सूता हेले जमुना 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 को जीवा समय राधा काहाकू देखिले काहको लिखिले सम्राट उपेन्द्र भंज अच्छा मणिमा हां कौन बोली कहिले कोन एमा ए कवि सम्राट उपेन्द्र भंज वर्णित कौन बोली कहउचंदी कोन शिखिला थमा तो वाहन ठाणी रे शिखिला थमा तो वाहन ठाणी रे आगे मो भासी होइला प्रिय सहिरे धन माली रे नंद सुत बड़ छोइला कवि कौन बोली कहले कोन ना जिते राधा माँ
ଯାଉଥିଲେ ମା ଯମୁନାକୁ ନଦୀକି ମା ଯମୁନା ନଦୀକି ପାଣି ଆଣିବା ପାଇଁ ଆଚ୍ଛା ସେତେବେଳେ ରାଧା କଣ ଦେଖିଲେ କଣ ନା ଶିଖି ନାଥ ମାତ ବାହାନ ଠାଣିରେ ଆଗେ ମୋ ଭାସି ହୋଇଲା ଆଚ୍ଛା କୃଷ୍ଣ ଆସିଲେ କଣ କଲେ ମା କଣ ଶିଖି ବୋଲନ୍ତେ ମୟୂର ହଁ ହଁ ମୟୂରର ଶିଖି ନାଥ ଅର୍ଥାତ ମୟୂର ନାଥ ହେଲେ କାର୍ତ୍ତିକେୟ ହଁ କାର୍ତ୍ତିକେୟଙ୍କ ମାତା ହେଲେ ପାର୍ବତୀ ହଁ। ପାର୍ବତୀଙ୍କ ବାହାନ ହେଲା ସିଂହ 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 ଠାଣିରେ ଆସି କୃଷ୍ଣ ଠିଆ ହେଲେ ମା ରାଧାଙ୍କ ସମ୍ମୁଖରେ ଆଚ୍ଛା ଏଠି କବି କଣ ବୋଲି କହିଲେ କଣ କହିଲେ ଏ ମା ତୁ ଗୋଟେ ବଣ ଜଙ୍ଗଲରେ ବୁଲୁଥିବୁ ହଁ ନିଛାଟିଆ ନଦୀକି ଯାଇଥିବୁ ମା ହଁ ହଠାତ୍ ଗୋଟେ ଲୋକଟାକୁ ଦେଖିଦେବୁ ହଁ ତୋତେ କଣ ଲାଗିବ ଲୋ ଝିଅ ଭୟଭୀତ ଲାଗିବ ପୁରା ଭୟ ଲାଗିବ ଛାତି ପୁରା ଥରିଯିବ ନା ନାଇଁ ଲୋ ହଁ ଦିତ ତେଣୁକରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ହଁ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ରାଧା ହଁ ରାଧାଙ୍କର ଶରୀର ପୁରା ଅଷ୍ଟାଙ୍ଗ ଥରି ଉଠିଲା ହଁ ଏ ମା ଏ କାଖରେ ଧରିଥିଲେ କଳସୀ ଏ କଳସୀଟା କଣ ହେଲା ମା କଣ ହେଲା ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ଗୋ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା ହଉ। ଏ ମା ଏ ରାଧା ଯେତେବେଳେ କୃଷ୍ଣଙ୍କୁ ଦେଖେଇ ଦେଇଛନ୍ତି ଲୋ ମା ହଁ ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା ଆ ଚକ୍ରଧାରୀ ବୃନ୍ଦେ କୁମ୍ଭାର କୁମ୍ଭାର ସୁତ ହେଲା ମା ମାଠିଆ ଆଚ୍ଛା ମାଥ ବୃନ୍ଦେ ପୃଥିବୀ ହଁ ପୃଥିବୀ ଉପରେ ପଡ଼ି ମାଠିଆ ବିଭଗ୍ନ ହୋଇଗଲା ହଁ ସେତେବେଳେ କଣ ହେଲା ଲୋ ଝିଅ କଣ ଏ ମା ଏ ତମେ ରାଧା କାଖରେ ଧରି ତୋର କଳସଟା ନା ମା ହଁ ହଁ ପୃଥିବୀ ଉପରେ ପଡ଼ିକିରି ଭାଙ୍ଗିଗଲା ହଁ ଭାଙ୍ଗିବାରେ ତମର ଶରୀର ଥରି ଉଠିଲା ପୁରା ଅଷ୍ଟଙ୍ଗ ସ୍ୱର ଏମିତି ଥରୁଥିଲ ଝିଅ ୟାକୁ ନେଇ କବି କଣ ବୋଲି କହିଲେ କଣ ସପ୍ତଦଶ ଯୋଗ ଆରମ୍ଭ କରନ୍ତେ ସପ୍ତଦଶ ଯୋଗ ଆରମ୍ଭ କରନ୍ତେ କରନ୍ତି ଏଗାର ମନେ ନ ସ୍ମରିଲା ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା ଏ ମା ଏ ଯେତେବେଳେ ରାଧା ଦେଖିଦେଲେ କୃଷ୍ଣଙ୍କୁ ରାଧାଙ୍କର କଣ ହେଲା ମା କଣ ହେଲା ସପ୍ତଦଶ ଯୋଗ ଆରମ୍ଭ କରନ୍ତେ ଏଗାର ମନେ ନ ସ୍ମରିଲା ହଁ ହଁ ସପ୍ତଦଶ ଯୋଗ ବେଲେ ମା ଯୋଗ ରହିଲା 27 ଯୋଗ ହଁ 27 ଯୋଗରୁ ଇଏ ହେଲା ସପ୍ତଦଶ କି 17 ଯୋଗ 17 ଯୋଗଟା କଣ ଆସିବ ମା କଣ ବିଷ୍କୁମ୍ଭ ପ୍ରୀତି ଆୟୁଷ୍ମାନ ସୌଭାଗ୍ୟ ଶୋଭନ ଅତିଗଣ୍ଡ ସୁକ୍ରମା ଧୃତି ଶୂଳ ଗଣ୍ଡ ବୁଧି ଧ୍ରୁବ ବ୍ୟାଘାତ ହସଣ ବଜ୍ର ସିଦ୍ଧି ବ୍ୟତିପାତ ହଁ ହଁ ବ୍ୟତିପାତ ଆସିଲା ହଁ ବିପି ଉଠିଗଲା ହଁ ଶରୀର ଥରି ଉଠିଲା ଆଚ୍ଛା ପଡ଼ିଗଲା କଳସ ପୃଥିବୀ ଉପରେ ଭଗ୍ନ ହୋଇଗଲା ହଁ 11 ମନେ ନ ସ୍ମରିଲା ଝିଅ ନା 11 ମନେ ନ ସ୍ମରିଲା ଆଚ୍ଛା ଝିଅଲ ହଁ 27 ନକ୍ଷତ୍ରରୁ 11 ନକ୍ଷତ୍ର ଆସିବ କଣ ନା ଉତ୍ତରା ଫାଲ୍ଗୁନ ହଁ ଅର୍ଥାତ ଆଉ ଉତ୍ତର ବାହାରିଲାନି ରାଧାଙ୍କ ପାଟିରୁ ଆଚ୍ଛା ବିପି ଉଠିଗଲା ଶରୀର ଥରି ଉଠିଲା କଳସୀ ପଡ଼ି ଭାଙ୍ଗିଗଲା ମା ପୃଥିବୀ କୋଳରେ ଝିଅଲ ହଁ ରାଧା ଥରି ଥରି ଅଛନ୍ତି ହଁ ଶରୀର ଥରି ଯାଉଛି ହଁ ଭୟଭୀତ କୃଷ୍ଣଙ୍କୁ ଦେଖି ଏକୁଟିଆ ନା ଏ ହଟିଆ ନାଗର କାଳେ କଣ କରିଦେବ ବୋଲି ମନରେ ବଡ଼ ଭୟ ହଁ ଏମନ୍ତ ସମୟରେ ରାଧାଙ୍କ ଦୂତି କଣ କହିଲେ ବୁଝିଲ ମା କଣ କହିଲେ ରାଧାଙ୍କ ଦୂତି କଣ ମାନେ ରାଧାଙ୍କୁ କହୁଛନ୍ତି କୃଷ୍ଣ ହଁ ଦୂତିକୁ କହୁଛନ୍ତି ରାଧା କଣ ବୋଲି କହିଲେ କଣ মোহিধরা ধরো রিপুজাইয়া ভাবে গো রিপুজাইয়া ভাবে বিনয়রে মতে কহিলা ও
କବି କଣ ବୋଲି କହିଲେ କଣ ନା ମୋହି ଧରାଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା ଆଚ୍ଛା ଏମା ରାଧା ଧରିକିରି ଉଠଛନ୍ତି କୃଷ୍ଣ କହିଲେ ଗୋ ରାଧେ ତମେ କାହିଁକି ଭୟ କରୁଛ ମୋ କଥା ଟିକେ ଶୁଣିଦିଅ ତମେ ପଳେଇବ ମନରେ ଭୟ କରିବା କିଛି ଆବଶ୍ୟକ ନାହିଁ ନା କଣ କହିଲେ ରାଧାଙ୍କ କୃଷ୍ଣ କଣ ନା ମୋହି ଧରାଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା ହଁ ହଁ ମହି ବୋଲନ୍ତେ ପୃଥିବୀ ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ ଆଚ୍ଛା ନାଗକୁ ଧାରଣ କଲେ ଦେବଦେବ ମହାଦେବ ହଁ ମହାଦେବଙ୍କ ଶତ୍ରୁ ହେଲେ କନ୍ଦର୍ପ ହଁ କନ୍ଦର୍ପଙ୍କର ପତ୍ନୀ ହେଲେ ରତି ରତି କୃଷ୍ଣ କହିଲେ ଗୋ ରାଧେ ଆଚ୍ଛା ଖାଲି ମତେ ରତି ଟିକେ ଦେଇଦିଅ ପଳେଇବ ଆଉ କିଛି ଲୋଡ଼ା ନାହିଁ ନା ନା ଖାଲି ମୋ ସହିତ ପ୍ରୀତି ଟିକେ କରିଦିଅ ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ ତମ ରାସ୍ତାରେ ତମେ ପଳେଇବ ହଁ ହଁ ରାଧା ସେତେବେଳେ କଣ କହିଲେ କଣ ରାଧା କହିଲେ ନାହିଁ କାହ୍ନା ବେଳ ଉଛର ହେଲାଣି ଘରକୁ ଗଲେ ଶାଶୁ ନଣନ୍ଦ ଗଞ୍ଜଣା କରିବେ ଯଦି ଏଠି ତମ ସହିତ ବେଶୀ ସମୟ ନେଇଯିବି ନା ମୁଁ ଘରେ ଗୋଟେ ଦୋଚାରୁଣୀ ହେଇଯିବି ହେଇଯିବି କଳୁଷିତା ନାରୀ ହୋଇଯିବି ଆଚ୍ଛା କଳଙ୍କ ଲାଗିଯିବ ମୋ ଶରୀରରେ ହଁ ନା ନା କୃଷ୍ଣ ମତେ କିଛି କରଣ ଛାଡ଼ିଦିଅ ଆଉ କେତେବେଳେ ଆସିବି ସେଠି ଏବେ ଦେଇପାରିବିନି ହଁ ତମକୁ ଯାଚିକିରି ପ୍ରୀତି ଦେବି ହେ ଯଦୁନାଥ ମତେ ଏବେ ଛାଡ଼ିଦିଅ ଯାଚିକିରି ଦେବି ମତେ ଏବେ ଛାଡ଼ିଦିଅ ହଁ ଯେତେବେଳେ ରାଧା ନାହିଁ କରିଦେଲେ ହଁ ନାହିଁ କରିବାରୁ କୃଷ୍ଣ କଣ କଲେ ମା କଣ ନା ନାହିଁ କରିବାରୁ ଗୋ ବାଇ ପ୍ରାୟ ହୋଇ ବାୟା ହେଇଗଲେ କୃଷ୍ଣ ବାୟା ହେଇଗଲେ ରାଧା ଯେତେବେଳେ ନାହିଁ କରିଦେଲେ ରାଧାଙ୍କର ତ ବିପି ଉଠିଗଲା କୃଷ୍ଣଙ୍କର ହାଇ ବିପି ହେଇଗଲା ବ୍ଲଡ ପ୍ରେସର ପୁରା ବଢିଗଲା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେବେଳେ ଝିକି ଦେଲା ମୁଣ୍ଡା ଗିରି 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 ବୁଲେଇଲା ବେଶୀ ବିପି ହେଲେ ମୁଣ୍ଡା ବୁଲେଇବ ଦେଖ ନାହିଁ କରିବାରୁ ବାଇ ପ୍ରାୟ ହୋଇ କଣ କଲା ପଣ ତ ଧରି ଓ ଟାରିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ଼ ଛାଇଲା ଯେକୌଣସି ନାରୀର କାନି ଉପରେ ଯଦି ହାତରା ପଡିଯାଇଛି ହଁ ସିଏ ଆଣିକିରି କାନି ଉପରେ ହାତରା ପକେଇବା କାଳେ ଖସିଯିବ ବୋଲି ପକେଇବ ନା ନାହିଁ ଯେତେବେଳେ କୁଷ୍ଠ ନେଇକିରି କାନି ଉପରେ ହାତରା ପକେଇଦେଲେ ହଁ ରାଧା ବୋଇଲେ କାଳେ ମୋର ଖସି ଖୁସା ଯିବ କାଳେ ମୋର ଖସି ଖୁସା ଯିବ ବୋଲି ସେ ହାତରାକୁ ମାନେ କାନିଟାକୁ ଧରିକି ଏମିତି ଟାଣୁଛନ୍ତି ହଁ ତେଣୁକରି କୃଷ୍ଣ ତ ମାହା ଚତୁର ମା କଣ କଲେ ଜାଣିଛ କଣ କଲେ ଏ କାନିଠୁ ଟିକେ ହାତ ଧୀରେ ଧୀରେ ନେଲେ ଧୀରେ ଧୀରେ ନେଲେ ଧୀରେ ଧୀରେ ନେଲେ ବୋଲେ ଧରିଦେଲେ ହାତର ବୋଲେ କୁଆଡେ ଯିବ ଏବେ ଯିବ କୁଆଡେ ଏବେ ଯିବ କୁଆଡେ ଘରକୁ ଯିବ ଏ ମା ରାଧାଙ୍କର ହସ୍ତ ପଡିଗଲା କୃଷ୍ଣଙ୍କ ହସ୍ତର ଆଚ୍ଛା ୟାକୁ ନେଇ ଲେଖିଲେ ସମ୍ରାଟ ଚନ୍ଦ୍ରଭଞ୍ଜ କଣ ବୋଲି କଣ ବୋଲି କହିଲେ କଣ ନା କଶ୍ୟପ କୁମର କୁମର ଭଣ୍ଡାରେ ଗୋ କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା କଣ ବୁଝିଲ କିଛି ନାହିଁ କିଛି ବୁଝିପାରିଲନି ନା ନା ହାତଟାକୁ କୃଷ୍ଣ ଧରି ଦେଇଥିଲେ ନା ହାତ ରହିଲା କୃଷ୍ଣ ହସ୍ତରେ ହଁ ହେଲେ ବିଚାର କଲେ ରାଧା ଏବେ ମୋର ସବୁ ମାନ ମହତ୍ଵ ଗଲା ଗଲା ଆଜି ମୁଁ ଗଲି ମୁଁ କୂଳକୁ କଳଙ୍ଗ ହେଇଗଲି ଗୋଟେ କଳୁଷିତା ନାରୀ ହେଲି ମୋର ସତୀତ୍ୱ ପଳେଇଲା କୃଷ୍ଣ ତ ଆଉ ଛାଡ଼ିବେନି କିଏ ତ ନାହିଁ ସିଏ ଏକୁଟିଆକୁ ମୁଁ ଏକୁଟିଆ ମୋର ସବୁ କାମ ସରିଗଲା ଏଥର ଆଉ କିଛି ନାହିଁ ହଁ ସେତେବେଳେ କୃଷ୍ଣ କଣ କଲେ ମା କଣ ଇଏ ତ ସେମିତି କିଛି ଖରାପ ଚରିତ୍ରର ପୁରୁଷ ନୁହଁ ନା କୃଷ୍ଣ ମା ନା ଧର୍ମବନ୍ତ ପୁରୁଷ ଭଗବାନ କୃଷ୍ଣ ବୋଲି ନାମ ରହିଲା ହେଲେ କୃଷ୍ଣ କଣ କଲେ କଣ ନା ନାରୀ ମାନଙ୍କର ଯୋଉଟା ପ୍ରିୟ ସେଇଟା ଦେଇ ଦେଇକି ପଳେଇଲେ ନାରୀ ମାନଙ୍କର କଣ ପ୍ରିୟ ଶ୍ଲୋକଟିଏ ଲେଖା ହେଲା ନା ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ ମଣିମା ନାରୀ ମାନଙ୍କର ଆଲିଙ୍ଗନ ପ୍ରିୟ ସେଇଠୁ ଆଙ୍କର ଲଭ ଷ୍ଟାର୍ଟ ହେଇଗଲା କାର ରାଧାକୃଷ୍ଣଙ୍କର ଗଣ୍ଡ ଦେଶରେ ଯେତେବେଳେ ଚୁମ୍ବନଟା ଦେଇଦେଲେ ଝିଅଲ କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା ଆଚ୍ଛା
ହାତଟାକୁ ଧରି ଦେଇଛନ୍ତି ହେଲେ ତାଙ୍କର ଆଉ ଗାଲ ଆଡେ ମନ ନାହିଁ ରାଧାଙ୍କର ଗାଲ ଆଡେ କେন ମନ କରିବେ ଗଣ୍ଡ ଦୋଷ ବୋଇଲେ ଗାଲ ହେଲେ ବିଚାର କରୁଛନ୍ତି ମୋର ସତୀତ୍ୱ ନଷ୍ଟ କରିଦେବେ କୃଷ୍ଣ ହେଲେ କୃଷ୍ଣ ତ ସେମିତି ଲୋକ ନାହିଁ ନା ମା ହେଲେ ଆଙ୍କେ ଆଙ୍କ ପୁରା ବ୍ୟସ୍ତ ବିବ୍ରତ ହେଇକିରି ଅଛନ୍ତି ରାଧା କଶ୍ୟପ କୁମର କୁମର ଭଣ୍ଡାର ଇଙ୍ଗିତେ ଆସି ଚୁମ୍ବ ଦେଲା କଶ୍ୟପ କୁମର ହେଲେ ପବନ ପବନଙ୍କ କୁମର ହେଲେ ହନୁମାନ ହନୁମାନଙ୍କର ଭଣ୍ଡାର ବୋଇଲେ ଗାଲ ରାଧା ଜାଣିନାହାନ୍ତି ସିଧା ଗାଲଟା ଆସି ରାଧାଙ୍କର କୃଷ୍ଣଙ୍କର ମଣିବା ଗୋଟେ ଚୁମ୍ବନ ଆଙ୍କି ଦେଲେ ରାଧାଙ୍କର ଗାଲରେ କୃଷ୍ଣ ୟାକୁ ଲେଖିଲେ କିଏ कैसे ଏମା ଏ ନା କଶ୍ୟପ କୁମର କୁମର ଭଣ୍ଡାର ଇଙ୍ଗିତ ଆସି ଚୁମ୍ବ ଦେଲା ଶୁଣି ସେ ଭାରତୀ ପ୍ରେମର ସେ ମାତି ଶୁଣି ସେ ଭାରତୀ ଗୋ ପ୍ରେମର ସେ ମାତି ଉପ ଇନ୍ଦ୍ର ଗୀତେ କହିଲା ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ଟଙ୍କା ଥାଳିରେ ଲମ୍ବା ବେଣୀରେ ନନ୍ଦ ସୁତ ବଡ଼ ଛଇଲା ଏହିପରି କୁଷ୍ଠକଣ୍ଡେ ନଟକଟିଆ ପୁରୁଷ ନଟକଟିଆ ବୁଦ୍ଧିରେ ପଡ଼ି ତମେ ଅର୍ଜୁନ କଣ୍ଟକୁ ଆସିଛ ତେଣୁକରି ସେ ଫଳକୁ ବୀରବର ଗ୍ରହଣ କରିବେ ନାହିଁ ମା ଏ ଝିଅ प्रतिहरा ତେଣୁକରି ବୀରବର ଗ୍ରହଣ କରିବେନି ସେ ଫଳକୁ दुता ହଁ ହଁ आम भाई श्री कृष्ण हाँ, हाँ। राधांकर मान अभिमान दूर करबा सकाशे हाँ, हाँ। एही परिवेश धारण करथिले किंतु से प्रकृतिरे नटकुटिया नहंती ହେଲା ପର ଝିଅଟାର ଗାଲରେ ଯାଇକିରି ଗୋଟେ ଗେଲା କରିଦବ କିଷ୍ଟ ଦେଇ ଦେଇ ପଳାଇବ ଏଇଟା କୁଷ୍ଠ ପାଇଁ ଲୀଳା ହଁ ଆଉ କିଏ ଦେଲେ ଛାଡ଼ିଦବ କାହାକୁ ସେ ଗୋଟେ ପର ସ୍ତ୍ରୀ ଜଣେ ରାଧା ତାଙ୍କର ଗାଲରେ ଯାଇକିରି କିନ୍ତୁ ଗୋଟେ ଚୁମ୍ବନ ଦେଇକି ପଳାଇଗଲ ତୋ ଭାଇ ଏଟା ଭଉଲା ଦିଦି राधा रागी जाईथिले ହଁ ରାଗି ଯାଇଥିଲେ ବୋଲି ସେ ତ ଏକୁଟିଆ ଯାଇଥିଲେ ଜଳକୁ ଆଣି ନଦୀକି ପାଣି ଆଣିବାକୁ ତୋ ଭାଇର ଏମିତି କଣ ହେଲା ତାଙ୍କୁ ଧାଇଁ ପଡ଼ିଲା ଯାଇକିରି ଗାଲରେ ଗୋଟେ ଗାଲ ଭଲ ହେଲା ଆଜିକାଲି ଯୁଗ ହେଇଥିଲେ ତୋ ଭାଇକି ପଚାରିଥାନ୍ତିଲ ନା ଫୋନ ନମ୍ବରଟା ଦେ ତୋ ଭାଇର जाओ ना पूरी କଥା ନାଇଁ ଲ ତାର ପାଟି ଫିଟୁନି ଲୋ फिटियो ହଁ କାଳେ ଫିଟୁଛି ପାଟି ତ ଫିଟୁନି राम कहले फिटियो ହେଲେ ମଣିମା हां ଜଗନ୍ନାଥ ଦାସ କହିଲେ कोन କାଷ୍ଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ ସକଳ ଘଟେ ନାରାୟଣ ଅଛନ୍ତି ଯୋଉଟା ଡାକିଲେ ସେଟା ହୋ କରିବ ହିନ୍ଦୁ ଧର୍ମର ଦେବତା ଆଜ୍ଞା ଯାହାକୁ ପୂଜା କରିବା ସେ ଆମ ଠାକୁର ଡାକିଲେ ହୋ କରିବା ଦେବତା କାଷ୍ଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ ଯୋଉଟା ଦେଖିବା ସେଟା ନାରାୟଣ ରହିବେ ହେଲେ ମଣିମା ଗୋଟେ କାମ କରଛୁ कोन